ତାର ଚେଷ୍ଟା ଆମର ବିଶ୍ୱାସ ଆଉ ସିଏ ଖୁବ୍ ଗଭୀରତାର ସହିତ ସେ କାମରେ ଲାଗିଥିଲା। ତାକୁ ବହୁ ପ୍ରକାରର ଆମେ ବି ପୂର୍ବରୁ କହିଛୁ ଯେ ଅନ୍ୟ ସର୍ଭିସ୍ ପାଇଁ କହିଲା ନା ମୁଁ କେବଳ ସେହି ଚାକିରି ହିଁ କରିବି। ତେଣୁ ଆମେ ବି ତାକୁ ନିରୁତ୍ସାହିତ କରିନାହୁଁ କେବେଳେ, ତାକୁ ସବୁ ପ୍ରକାର ପ୍ରେରଣା ସାହସ ଆମେ ଯୋଗେଇ ଆସିଛୁ, ଭାଙ୍ଗି ପଡ଼ିନୁ କେବେଳେ, ଚେଷ୍ଟା ତ କରୁଛି ନା। ଆମେ ଯେତେବେଳେ ଦେଖୁଛୁ ସେ ଚେଷ୍ଟା କରୁଛି, ତା ମନରେ କଷ୍ଟ ତ ବାଦ ଉଚିତ ନୁହଁ, ଯାହା ହେଉ ସେଇ ଚେଷ୍ଟା ଆଉ ବିଶ୍ୱାସର ଫଳ ଆଜି ଆମ ପାଖରେ ପହଞ୍ଚି ପାରିଛି, ଏଇଟା ଗୋଟେ ଖୁସିର କଥା ଆଉ ଭଗବାନଙ୍କର ଆଶୀର୍ବାଦ। ଆଶା ଏହା ଖାଲି ଚାକିରି ପାଇଯିବାଟା ବଡ଼ କଥା ନୁହେଁ, ନିଷ୍ଠାର ସହିତ ଦେଶ ପାଇଁ ଜନତାଙ୍କ ପାଇଁ ମଙ୍ଗଳମୟ କାମ କରିବା ଏକାନ୍ତ ଆବଶ୍ୟକ। ସେ ବହୁତ ପାଠପଢ଼ାରେ ପୁରା ବହୁତ ନିବିଡ଼ ରୁହେ, କାରଣ ଇଭିନ୍ ଆମର ପୁନ୍ଦାଳିରେ କିମ୍ବା ମୋର ଶ୍ୱଶୁର ଘର ଯେଉଁ ନରସିଂହପୁର ସେଠି ବି ଆମେ 17 ବର୍ଷ ରହିଛୁ, ତାକୁ ଦେଖିନାହାନ୍ତି କେହି। ସେ ପ୍ଲସ୍ ଟୁ ପାଖରୁ ଯିଏ ବାହାରେ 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 ଏବେ ଯାଇକି ଇ କାଲି ହିଁ ଆସିଛି ରାତିରେ, କାଲି ରାତି 10ଟାରେ ଯାଇକି ମୁଁ ତାକୁ ଗୋଡ଼ିଆରୁ ଆଣିଲି ସିଏ ଏବେ। ତ ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ବଡ଼ ଉପଲବ୍ଧି ମୋ ପାଇଁ, ଆଉ ବିଶେଷ କରି ଯେତେବେଳେ ପରିଶ୍ରମ ପାଇବାର ବହୁତ ବିଳମ୍ବ ହୋଇଥିଲା ସେଇଟା ଗୋଟେ ମାନେ ଭାଙ୍ଗି ପଡ଼ିବାର ଟାଇମ୍ ବି ଆସିଯାଇଥିଲା, ଷ୍ଟିଲ୍ ଗୋଟେ ଠିକ୍ ଟାଇମ୍ରେ ବୋଧହୁଏ ଭଗବାନ ହଉ ବାପା ମାଆଙ୍କର ଆଶୀର୍ବାଦ ହଉ ଏସବୁ ଜିନିଷ ଗୋଟେ ମାନେ ଆଶୀର୍ବାଦ ଭଳିଆ କାମ କଲା, ଆଉ ଯାହାଫଳରେ ମାନେ ଦୀପ ଲିଭୁଥିଲା ବେଳେ ଯେଉଁ କୁହନ୍ତିନି ଜଳି ଉଠିଲା, ତ ଏକ୍ଜାକ୍ଟଲି ସେଇ ମାନେ ଅବସ୍ଥା। ଆଉ ଆପଣ ମାନେ ଏଇଟା ମୋର 8th ଆଟେମ୍ପ୍ଟ, ତ ଆଉ ବୋଧହୁଏ ମୁଁ ଗୋଟେ 2 ବର୍ଷ ଦେଇଥାନ୍ତି କି ନାହିଁ ସେ ବି ଠିକ୍ ନାହିଁ, ମ୍ୟାରେଜ୍ ସରିଥିଲା ଜଷ୍ଟ, ଆଉ ତାପରେ ଭାବୁଥିଲି ଏବେ କ୍ୱିଟ୍ କରିବି, କିନ୍ତୁ ମାନେ ସେଇବେଳେ ହିଁ ମୋର ଏତେ ଭଲ ଗୋଟେ ରେଙ୍କ୍ ପାଇଲି, ଆଉ 2-ଡିଜିଟ୍ ନମ୍ବର ବି ଗୋଟେ ନିଶ୍ଚିତ ଭାବରେ ଗୋଟେ ବଡ଼ ଉପଲବ୍ଧି। ଆଉ ତେଣୁ ସବୁ ମାନେ ଏକ୍ସପେରିଏଣ୍ଟ ଯେଉଁମାନେ ଅଛନ୍ତି ତାଙ୍କୁ ଏଇ କଥା କହିବି, ତ ମାନେ କନ୍ସିଷ୍ଟେନ୍ସି ରଖାଯାଉ, ତ ଏଇ ଯେଉଁ ଗୋଟେ ଥର ହେଲାନି 2 ଥର ହେଲାନି ମାନେ ଭାଙ୍ଗି ପଡ଼ୁଛନ୍ତି ମାନେ ସିଫ୍ଟ କରିଦେଉଛନ୍ତି ଲାଇନ୍, ସେ ଜିନିଷ କରନ୍ତୁନି। ଆଉ ଦେୟାର ଇଜ୍ ନୋ ସବଷ୍ଟିଚ୍ୟୁସନ୍ ଅଫ୍ ହାର୍ଡ଼ୱାର୍କ, ହାର୍ଡ଼ୱାର୍କର ମାନେ ତା'ର ଆଉ କିଛି ସବଷ୍ଟିଚ୍ୟୁସନ୍ ହିଁ ନାହିଁ। ପିଲାମାନେ କହନ୍ତି ମୁଁ ସ୍ମାର୍ଟ ୱାର୍କ କରିକି, ସେଗୁଡ଼ା ସବୁ ସାଇଟ୍ରେ କମ୍ପ୍ଲିମେଣ୍ଟାରୀ ଭାବରେ କାମ କରିପାରିବ, କିନ୍ତୁ ଆକ୍ଚୁଆଲି ଦେଖନ୍ତୁ ମୁଁ କରେଣ୍ଟଲି ଗୋଟେ ବିଦ୍ୟାକର କରିକି ଗୋଟେ ଅନଲାଇନ୍ ଇନଷ୍ଟିଚ୍ୟୁସନ୍ ଅଛି ସେଠି ମୁଁ ପଢ଼ଉଛି, ତେଣୁ ସେଇ ଟାଇମ୍ ଭିତରେ ବି ଟାଇମ୍ ବାହାର କରିକି ନିଜ ପାଇଁ ମୁଁ ପଢ଼ୁଥିଲି, କିନ୍ତୁ ପରୀକ୍ଷା ପାଖାପାଖିରେ ଯେତେବେଳେ ପରୀକ୍ଷା ପାଖେଇ ଆସେ ମୁଁ 12-13 ଘଣ୍ଟା ପର୍ଯ୍ୟନ୍ତ ବି ପଢ଼ିଛି। ଆଉ ଯେହେତୁ ମୁଁ ମାନେ ବହୁତ ବର୍ଷ ଧରିକି ପିଲାମାନଙ୍କୁ ପଢ଼ଉଛି ଆଉ ସେଇ ଲାଇନ୍ରେ ହିଁ ଅଛି, ତ ବେଶୀ କିଛି ଏତେ ପ୍ରୋବ୍ଲେମ୍ ହେଇନି, କିନ୍ତୁ ଗତ ବର୍ଷ ଗୋଟେ ପେପର୍ରେ ମୋର ବହୁତ ଖରାପ ହେଇଗଲା, ତ ସେଇଭଳିଆ ପ୍ରତ୍ୟେକ ବର୍ଷ କିଛି ନା କିଛି ମୁଁ ରହିଯାଉଥିଲି। ଆଉ କିନ୍ତୁ ଏଇ ବର୍ଷ ଯାହା ହଉ ସମସ୍ତଙ୍କର ଆଶୀର୍ବାଦରେ, ବାପା ମାଆମାନଙ୍କର ଆଶୀର୍ବାଦ, ସବୁ ଟିଚର୍ମାନେ, ତା'ପରେ ୱାଇଫ୍, ଝିଅର ବ୍ଲେସିଂ ପଡ଼ିଲା କି ଯାହା ହଉ, ତ ଏଇ ବର୍ଷ ଯାହା ହଉ ମୁଁ ଭଲ ରେଙ୍କ୍ ଗୋଟେ ପାଇକି ଉତ୍ତୀର୍ଣ୍ଣ ହେଲି। ସର୍ବପ୍ରଥମେ ତ ବାପାଙ୍କୁ ଦେବି, କାରଣ ମୁଁ ଯେତେବେଳେ ବି ଫେଲ୍ ହୁଏ ପ୍ରଥମେ ତାଙ୍କୁ ଫୋନ୍ କରେ, ଏଥର ହେଲାନି ନା କ'ଣ ହେଇଗଲା ଅସୁବିଧା, ତ ହେଲାନି ନେକ୍ସଟ ଥର ହେବ, ତ ସବୁବେଳେ ସିଏ ଆଜି ପର୍ଯ୍ୟନ୍ତ ବି ମାନେ ମୋ ଉପରେ ଗୋଟେ ମାନେ ଯେଉଁ କହନ୍ତିନି ମାନେ ମାନେ ୱାନ୍ ମାନେ କ୍ୱେଶ୍ଚିନ୍ କିଛି ନାହିଁ ସେ ବିଶ୍ୱାସର, ସେଇଭଳିଆ ସିଏ ବିଶ୍ୱାସ କରନ୍ତି। ଆଉ ମାଆର ସବୁବେଳେ ଗୋଟେ ସିଏ ଭଗବାନଙ୍କୁ ଏତେ ବିଶ୍ୱାସ କରେ, ତ ସିଏ ବୋଧେ ମୋତେ ଲାଗୁଛି ବହୁତ ଭଗବାନଙ୍କୁ ବିଭିନ୍ନ ପ୍ରକାର ଜିନିଷ ଯାଚି ବି ଦେଇଛି, ଯେ ମୋତେ ଆଜି କହୁଥାଏ ମୁଁ ସେଠି ଏହା ଦେବି ସେଠି ଏହା ଦେବି, ତ ସମସ୍ତଙ୍କର ରହୁଛି। ତା'ପରେ ୱାଇଫ୍ 1.5 ବର୍ଷ ହେଲା ଆସିଲେ, ସିଏ ଏତେ ମାନେ ଗୋଟେ ପିଲର ଭଳିଆ ସବୁବେଳେ ମୋ ପାଖରେ ଥାନ୍ତି, ମାନେ କେତେବେଳେ ମୋତେ ଇମୋସନାଲି ୱିକ୍ ହେବା ପାଇଁ ଦିଅନ୍ତିନି, ତ ସେମାନଙ୍କ ସମସ୍ତଙ୍କର ଶ୍ରେୟ ଅଛି। ପାଖରେ ମଉସା ମାଉସୀ ଅଛନ୍ତି, ସେମାନେ ବି ସବୁବେଳେ ଭଲ ପାଇବା ତାଙ୍କର ମାନେ ଗୋଟେ ଆଶୀର୍ବାଦ ରହୁଛି। ଆଉ ବିଶ୍ୱାସ କରିବିନି ଘର ଆମର 1-2 ବର୍ଷ ହେବ, ମୋର ଏବେ ଏଜ୍ ବି 33+, କିନ୍ତୁ ବାପା ଏବେ ଗୋଟେ ମୋର ଷ୍ଟଡି ରୁମ୍ କରିଛନ୍ତି, ଆପଣମାନଙ୍କୁ ମୁଁ ଦେଖେଇବି, ଜଷ୍ଟ ଏଇଠି ଗୋଟେ ଷ୍ଟଡି ରୁମ୍ ବି କରିଛନ୍ତି, ମାନେ ସେତେ ବିଶ୍ୱାସ ଅଛି କି ଠିକ୍ ଅଛି 33 ଏଜ୍ ହେଇଗଲା, କ'ଣ ହେଲା ପୁଅ ଆହୁରି 2 ବର୍ଷ ପ୍ରିପାରେସନ୍ କରିବ, ତ ସେଇଭଳିଆ ବିଶ୍ୱାସଟା ତାଙ୍କର ଯେଉଁ ଥିଲା ସେଇଟା ମୁଁ କେବେ ଭାଙ୍ଗିବା ପାଇଁ ମାନେ ମାନେ ଦେଇ ହିଁ ପାରିନଥାନ୍ତି, ତ ସେଇଥିପାଇଁ ମୁଁ ବହୁତ ପରିଶ୍ରମ ଏଇଥର ତ ବହୁତ ପରିଶ୍ରମ କରିଥିଲି, ଆଉ ଏଇଟା ହେଉଛି ମେନ୍ କଥା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।